ନଦୀ ପାଖକୁ ଲାଗି ଗଛଟିଏ ଥାଏ। ସେଇ ଗଛ ଡାଳରେ ବସା ବାନ୍ଧି ରହନ୍ତି ଗୋଟିଏ କାଉ ଆଉ ଗୋଟିଏ ବଗ। କାଉ ତ ଦେଖିବାକୁ କଳା, ତା ଛଡ଼ା ତାର ଯେଉଁ କର୍କସିଆ ସ୍ୱର, ସେଥିପାଇଁ ବଗ ତାକୁ ସବୁବେଳେ କାଳିଆ ବୋଲି ଡାକେ। ବଗ ପାଖରୁ ଏଭଳି ଶୁଣି କାଉ ଭାରି ରାଗିଯାଏ। ଜାଣିଶୁଣି ସକାଳୁ ସକାଳୁ ଉଠି ବଗ ବସା ସାମ୍ନାରେ ଜୋରରେ ରାବେ। ବଗ ବି କୋଉ ଛାଡ଼େ, ସେ ବି ତାକୁ ବାଟରେ ଘାଟରେ ଯେଉଁଠି ଦେଖେ କାଳିଆ ବୋଲି କହି ଭାରି ଚିଡ଼ାଏ। ଏଇଟା ହେଉଛି ଦୁହିଁଙ୍କ ଭିତରେ ନୀତିଦିନିଆ ଝଗଡ଼ା। ଥରେ ବଗ ତା ବସାରେ ଅଣ୍ଡା ଦେଇଥାଏ, ଯୋଗକୁ କାଉ ବି ସେହି ସମୟରେ ଅଣ୍ଡା ଦେଇଥାଏ। କାଉର ତ ବଗ ଉପରେ ପୂର୍ବରୁ ରାଗ ଥାଏ, ତେଣୁ ସେ ବଗକୁ ଗୋଟେ ବୁଦ୍ଧି ଚଖେଇବାକୁ ଚାଲତିଏ କଲା। ବଗ ତା ବସାରେ ନଥିଲା ବେଳେ ସେ ତା ଅଣ୍ଡାକୁ ନେଇଆସି ନିଜ ଅଣ୍ଡାକୁ ତା ବସାରେ ରଖିଦେଲା। ଏକଥା ବଗ ମୋଟେ ଜାଣିପାରିଲାନି। ଏମିତି କିଛି ଦିନ ଚାଲିଗଲା। ତାପରେ ସେ ଅଣ୍ଡାରୁ ଛୁଆ ଫୁଟିଲା। ବଗ ଦେଖିଲା ଯେ ତାର ଗୋଟେ କଳା ଛୁଆ ଜନ୍ମ ହୋଇଛି, ଆଉ କାଉ ଅଣ୍ଡାରୁ ଗୋଟିଏ ଧଳା ଛୁଆ ଜନ୍ମ ହୋଇଛି। ବଗଟି ଭାରି ମନ ଦୁଃଖ କଲା, କିନ୍ତୁ କାଉ ଠିକ୍ ଏଇ ସମୟକୁ ଅପେକ୍ଷା କରିଥିଲା। ସେ ବଗକୁ ଚିଡ଼େଇବାକୁ ଲାଗିଲା। ଏବେ ବଗ ଟିକେ ଟିକେ ବୁଝିପାରିଲା ଯେ ଏ ହେଉଛି କାଉର ଗୋଟେ କାର୍ସାଦି। ବଗ ଭାବିଲା, ମୁଁ ବସାରେ ନଥିବା ବେଳେ ସେ ମୋ ଅଣ୍ଡାକୁ ମୋ ବସାରୁ ନେଇ ନିଜ ଅଣ୍ଡାକୁ ମୋ ବସାରେ ରଖିଦେଇଛି, ଯେଉଁଥିପାଇଁ ମୋ ଅଣ୍ଡାରୁ କଳା ଛୁଆଟେ ଜନ୍ମ ନେଲା। ତେଣୁ ବଗ କାଉକୁ ଖୁବ୍ ପାଟିକଲା। ଦୁହିଁଙ୍କ ଭିତରେ ଝଗଡ଼ା ବଢ଼ିବାକୁ ଲାଗିଲା। ଶେଷରେ ଦୁହେଁ ବିଚାରପତି ଶାଗୁଣା ପାଖରେ ପହଞ୍ଚିଲେ। ବିଚାର ହେବା ପୂର୍ବରୁ କାଉ ବିଚାରପତି ଶାଗୁଣାକୁ ଭେଟି ତା ସପକ୍ଷରେ ଯିବାକୁ କହିଲା। ଯଦି ଶାଗୁଣା ତା ସପକ୍ଷରେ ଯାଏ, ତେବେ ସେ ତାକୁ ଏମିତି ଗୋଟିଏ ଜାଗା ଦେଖେଇବ ଯେଉଁଠିକି ଶାଗୁଣାର ବାପା ବହୁତ ଗୁଡ଼ିଏ ସମ୍ପତ୍ତି ପୋତିକି ରଖିଛନ୍ତି। ବିଚାରପତି ଶାଗୁଣା କାଉ ପାଖରୁ ଏକଥା ଶୁଣି ଭାବିଲା ଯେ ତା ବାପାଙ୍କ ସମ୍ପତ୍ତି କେଉଁଠି ଗୋଟେ ପୋତା ହେଇଛି, ଅଥଚ ସେ ଜାଣିନି। ତେବେ ସେସବୁ ସମ୍ପତ୍ତିକୁ ହାତେଇବାକୁ ପଡ଼ିବ। ତେଣୁ ଶାଗୁଣା କାଉ ସପକ୍ଷରେ ଯାଇ କହିଲା, ଯଦି ଗୋଟିଏ କଳା ରଙ୍ଗର ଗାଈ ଧଳା ରଙ୍ଗର ବାଛୁରୀ ଜନ୍ମ ଦେଇପାରୁଛି, ତେବେ ଗୋଟିଏ କଳା କାଉର ଅଣ୍ଡାରୁ କାହିଁକି ଧଳା ଛୁଆଟେ ଜନ୍ମ ନେବନି? ଏଥିରେ କୌଣସି ବିଚିତ୍ରତା ନାହିଁ। ବିଚରା ବଗ ଶାଗୁଣାର ରାୟ ଶୁଣି ମନ ଦୁଃଖରେ ତା ବସାକୁ ଫେରିଲା। କଳା ଛୁଆଟେ ପାଇ ବଗର ଅହଙ୍କାର ଭାଙ୍ଗିଲା। ସେବେଠୁ ସେ ବୁଝିଲା ଯେ କାହାର ଜନ୍ମଗତ ଗୁଣ ଜାତି ରଙ୍ଗକୁ କେବେ ନିନ୍ଦା କରିବ ନାହିଁ। ତା ପରଦିନ ଶାଗୁଣା ତା ବାପାଙ୍କ ସମ୍ପତ୍ତି ପାଇବାକୁ କାଉ ପାଖରେ ପହଞ୍ଚିଲା। କାଉ ଶାଗୁଣାକୁ ଗୋଟେ ମଶାଣି ପାଖକୁ ନେଇଗଲା। ସେଠି ପଡ଼ିଥିବା ଗୋଟିଏ କଙ୍କାଳକୁ ଦେଖେଇଲା ଆଉ କହିଲା, ଏ ହେଉଛନ୍ତି ଆପଣଙ୍କ ବାପା। ଏବେ ଆପଣ ପଚାରନ୍ତୁ ସେ କେଉଁଠି ତାଙ୍କ ସମ୍ପତ୍ତି ସବୁ ରଖିଛନ୍ତି। ଏହା ଶୁଣି ଶାଗୁଣା କହିଲା, ହେଲେ ଗୋଟିଏ କଙ୍କାଳ କେମିତି କଥାବାର୍ତ୍ତା କରି ସମ୍ପତ୍ତିର ଠିକଣା ଦେବ? କାଉ କହିଲା, ଯେମିତି ଗୋଟିଏ କଳା କାଉର ଅଣ୍ଡାରୁ ଧଳା ରଙ୍ଗର ଛୁଆ ଫୁଟିପାରୁଛି, ସେମିତି ଗୋଟିଏ କଙ୍କାଳ ମଧ୍ୟ ଆପଣଙ୍କ ବାପା ରଖିଥିବା ସମ୍ପତ୍ତି ବିଷୟରେ କହିପାରିବ। ଏକଥା ଶୁଣି ବିଚରା ଶାଗୁଣା ମୁଣ୍ଡରେ ହାତ ଦେଲା। କାନମୁଣ୍ଡ ଆଉଁସି ପୁଣି ଘରକୁ ଫେରିଲା। ସେବେଠୁ ଶାଗୁଣା ବୁଝିଲା, ସତ୍ୟଠୁ ଓହରି ପ୍ରଲୋଭନରେ ନିଜକୁ ବିକ୍ରି କରିବା ବୁଦ୍ଧିମାନ ନୁହଁ, ବରଂ ମୂର୍ଖାମିର ପରିଚୟ।